ଜୟ ଜଗନ୍ନାଥ ମହାପ୍ରଭୁ। ଭଗବାନ ଜଗନ୍ନାଥ ଆଜ୍ଞା ଗୁଣ୍ଡିଚା ରାଣୀକି ପଚାରୁଛନ୍ତି, "ଆଲୋ ଗୁଣ୍ଡିଚା, ତୁ କ'ଣ କେବେ ମା ହବୁନୁ?" ଗୁଣ୍ଡିଚା ରାଣୀ କହୁଛନ୍ତି, "ହଁ, କିଏ ମନା କଲା? ଆପଣ ହେଉଛନ୍ତି ମୋର ପୁଅ। ସାରା ଜଗତ ଜାଣିବ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୁଣ୍ଡିଚା ରାଣୀଙ୍କର ପୁଅ। ତେବେ ମା ହେଇକି ପୁଅକୁ କ'ଣ ବର ମାଗିବି? କେବଳ ଗୋଟିଏ ବର ଦିଅନ୍ତୁ, ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ସାରା ଜଗତ ଜାଣିବ ଖାଇବା ଠାକୁର ନୀଳାଚଳି ଜଗନ୍ନାଥ।" ଏହା ଶୁଣିକି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ତଥାସ୍ତୁ କରିଦେଲେ। ତାପରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ଗୋଟିଏ ନୀତି ପାଳନ ହୁଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରାତି ପାହିନଥିବ ମହାପ୍ରଭୁଙ୍କୁ ପହିଲି ଭୋଗ ଅର୍ପଣ କରାଯାଏ। ତେବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଏଇ ପହିଲି ଭୋଗ କ'ଣ? ହଁ ଆଜ୍ଞା, ଦ୍ୱାପର ଯୁଗରେ ଯେତେବେଳେ ଯଶୋଦା ରାଣୀ କ'ଣ କରନ୍ତି, ରାତି ପାହିନଥିବ, କାଉ କେବେ କା ବୋଲି ରାବି ନଥିବ, ରୋଷେଇ କରିକି ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ବସେଇକି ଧନରେ ଖାଇବାକୁ ଦିଅନ୍ତି। ଭଗବାନ ମାଆଙ୍କର କୋଳରେ ବସିକି ଆଜ୍ଞା ମନ ଶାନ୍ତି କରିକି ଖାଆନ୍ତି। ସେଇ ଭୋଗକୁ ଆଜ୍ଞା ପହିଲି ଭୋଗ ବୋଲି କୁହାଯାଏ। ଆଜି ମଧ୍ୟ ସେ ରୀତିନୀତି ପାଳନ ହୁଏ ଶ୍ରୀମନ୍ଦିରରେ। ଆପଣ ଗଲେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ, ଶ୍ରୀମନ୍ଦିରରେ ପାଳନ ହେଇଥାଏ ପହିଲି ଭୋଗର ରୀତିନୀତି। କଥାଟା ଛୋଟ ହେଲେ ବି ସତ ଆଜ୍ଞା। ଜୟ ଜଗନ୍ନାଥ।